ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। କୁନି କୁନି ପିଲାମାନଙ୍କ ପାଇଁ ଏହି ଦୀପାବଳିଟି ଏକ ନିଆରା ଦୀପାବଳି ହେଉ, ଏହା ହିଁ ସମସ୍ତଙ୍କର ଇଚ୍ଛା। କିନ୍ତୁ କେମିତି? କ'ଣ ବାଣ ଫୁଟେଇ? ଆମ ପରିବେଶ ଆଉ ବାୟୁମଣ୍ଡଳକୁ ପ୍ରଦୂଷିତ କରି? ନା, ଏତେ ଯେ ସୁସ୍ଥ ଶରୀର ଅସୁସ୍ଥ ହୋଇପଡ଼େ, ତାର ହିସାବ ସମସ୍ତଙ୍କୁ ଚକିତ କରିଦେଲା ଭଳି। ଆଉ ରହିଲା ପଶୁପକ୍ଷୀମାନଙ୍କର କଥା। ବାଣର ଶବ୍ଦ ଆମକୁ ଯେତିକି ଅନୁଭବ ହୁଏ, ତାର 8ରୁ 10 ଗୁଣ ଅଧିକ ଅନୁଭବ ପଶୁପକ୍ଷୀମାନଙ୍କୁ ହୁଏ। ତେଣୁ ଏହି ଦୀପାବଳିରେ ଆମେ ବାଣ ନ ପୋଡ଼ି ଗଛଟିଏ ପୋତିଦେଲେ ହୁଅନ୍ତାନି? ପରିବେଶ ଆଉ ଜଗତର ସୁରକ୍ଷା ପାଇଁ ସେ ଗଛ ମୂଳରେ ଦୀପଟିଏ ଜାଳିଦେଲେ ହୁଅନ୍ତାନି? ସମାଧାନ ଆମମାନଙ୍କ ହାତରେ। ଆମେମାନେ ବାଣ ପୋଡ଼ି ଭବିଷ୍ୟତକୁ ନଷ୍ଟ କରିବା କି ଗଛଟିଏ ଲଗେଇ ଭବିଷ୍ୟତକୁ ସ୍ପଷ୍ଟ କରିବା?